ତ ଆଜ୍ଞା ମାନେ ନମସ୍କାର, ମୋର ନାଁ ହଉଛି ପିଣ୍ଟୁ ଆଉ ଆପଣ ମାନେ ଦେଖୁଛନ୍ ସମ୍ବଲପୁରୀ ବ୍ଲଗ୍। ତ ଆଜ୍ଞା ମାନେ ଆପଣ ମାନେ କିଏ ମୁଇଁ ମାନେ ଥମ୍ନେଲ୍ ତ ଦେଖି ଦିଛେଁ, ଆଜି କେଣ୍ଟା ହେବା କେଣ୍ଟା ନେଇ ଯେ ଆପଣ ମାନେ ସବୁ ଜାଣିଛନ୍। ତ ଆଜି ମୁଇଁ ଦେଖାବି ମୋର ଘର ଆଉ ମୁଇଁ କେନେ ରହିସି ମୋର କ୍ୱାର୍ଟର, ଆଉ ଗୋଟେ ମୋର ନୂଆ କ୍ୱାର୍ଟର ଗୋଟେ ବି ବନୁଛେ, ନୂଆଟା ଘର ଗୋଟେ, ଆଉ ମୁଇଁ କେନ୍ ସ୍କୁଲ୍ନେ ପଢ଼ିଲି କାଣା କଲି ସବୁ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଆଜି କହିବି ଆଉ ଦେଖେଇ ସବୁ ଦେଖାବି। ତ ଏଇ ଭିଡ଼ିଓରେ ଲାଷ୍ଟ ତକ୍ ରୁହନ୍, ଆଉ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଧନ୍ୟବାଦ, ଆଉ ଏଇ ଭିଡ଼ିଓକେ ଲାଇକ୍ ଗୋଟେ କରିବେ, ଆଉ କେନ୍ ଉପରେ ଭିଡ଼ିଓ ବନାବାର କଥା ସେଇଟା ମାନେ ଟିକେ କମେଣ୍ଟରେ କହିବେ। ତ ଚାଲନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଜ୍ଞା ମାନେ ଦେଖିପାରୁଥିବେ ଏଇଟା ମୋର ଘର, ଆଉ ଦାଦାର ମ୍ୟାରେଜ୍ ଥିଲା ସେଥିର୍ଲାଗି ଏଇଟା ମାନେ ଲେଖା ହେଇଛେ, ଆଉ ସେନେ ଦୁଇଟା ଯେନ୍ଟା ଅଛି ଏଇଟା ମେଲୋଡ଼ି ପ୍ରୋଗ୍ରାମ୍ଟି ଆମର ସାମାନ ଯାସି। ତ ଆପଣମାନଙ୍କେ ମୁଇଁ ଭିତରେ ନେଇକିନା ଦେଖାସି, ଏଇଟା ଦୁଇଟା SRX-ର ବକ୍ସ, ଏଇଟା ଆମର ମେଲୋଡ଼ି ପ୍ରୋଗ୍ରାମ୍ନେ ଯାସି, ଆଉ ଇନେ ଅଛେ ଗୋଟେ ବେଡ୍ ଯେନ୍କି ମୁଇଁ ରହିକିନା ଇନେ ମୋବାଇଲ ଚଲାସି, ଆଉ ଆପଣମାନଙ୍କେ ଦେଖାସି, ଆଉ ମୁଇଁ କେନ୍ କ୍ୱାର୍ଟର୍ରେ ରହିସି ଏଇଟା ଗୋଟେ ଇନେ କିଚେନ୍ ଅଛେ, ଏଇଟା ଇ ପାଖେ କିଚେନ୍ ଅଛେ, ଆଉ ମୁଇଁ କେନ୍ନେ ରହିସି ଆପଣମାନଙ୍କେ ଦେଖେଇ ଦଉଛେଁ। ତ ଆଜ୍ଞା ମାନେ ଇଟା ହେଲା ମୋର କ୍ୱାର୍ଟର୍, ଇନେ ଇଟା ମୋର ବେଡ଼୍, ଇନେ ମୁଇଁ ଶୋଇସି ରହିସି, ଆଉ ଇନେ ଗୋଟେ କୁଲର୍ ଅଛେ, ଆଉ ଇନେ ହିଟର୍ ଗୋଟେ ଅଛେ ଯେନ୍କି ଏବେ ଦେଲ୍ ବନୁଛେ, ଆଉ ଇଟା ହେଲା ଆଜ୍ଞା ଫ୍ରିଜ୍, ଫ୍ରିଜ୍କେ ମୁଇଁ ଆପଣମାନଙ୍କେ ଖୋଲିକିନା ଦେଖେଇ ଦଉଛେଁ। ଇଟା ଫ୍ରିଜ୍ ଏବେ ଲାଗି ତ ମାଛ ଅଛେ ଆଉ ଅଣ୍ଡା ଗୋଟେ ଅଛେ, ଏବର୍ ଲାଗି କିଛି ନିନେ ମୁଇଁ ବାହାରେ ଗଲେ ଆନ୍ସି, ଆଉ ଇନେ କାଣା ଅଛେ ମୁଇଁ କେନ୍ ହିସାବରେ ଭିଡ଼ିଓ କରୁଛେଁ ଯେ ଆପଣମାନେ ଦେଖିପାରୁଥିବେ, ମୋର ମୋବାଇଲରେ ମୁଇଁ ଭିଡ଼ିଓ କରୁଛେଁ, ଆଉ ଇନେ ଗଡ଼୍ରେଜ୍ ଗୋଟେ ଅଛେ, ଆଉ ଇନେ ମୋର କପଡ଼ା କେଁଟା ମାନେ ଅଛେ ଟିକେ ଟିକେ। ତ ଆଜ୍ଞା ମାନେ ଇଟା ମୋର କ୍ୱାର୍ଟର୍, ଆଉ ଇନେ କିଛି କିଛି ଲାଗିଛେ। ତ ଆଜ୍ଞା ମାନେ ମୁଇଁ ଏବେ ଆପଣମାନଙ୍କେ ଦେଖାବି ଯେନ୍କି ମୋର କ୍ୱାର୍ଟର୍ ଗୋଟେ ବନୁଛେ, ଇନା ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କେ ମୋର ବ୍ୟାକ୍ କ୍ୟାମେରାରୁ ଦେଖାସି, ଆପଣମାନେ ଭଲସେ ଦେଖିପାରବେ। ତ ଇଟା ହେଲା ଆଜ୍ଞା ମାନେ ମୋର କ୍ୱାର୍ଟର୍ ଏବେ ଇନେ ବନୁଛେ, ଯେନ୍କି ଏବେ ମିସ୍ତ୍ରୀ ମାନେ ମାନେ ଲକ୍ଡାଉନ୍ ଚାଲିଛେ ସେଥିର୍ ଲାଗି ଏବେ ବନ୍ଦ ଅଛେ, ଇଟା ଏଇ ଭିତରେ ମୋର କ୍ୱାର୍ଟର୍ ବନୁଛେ ଦେଖିପାରୁଥିବେ, ଇ ଭିତରେ ନା ମୁଇଁ ରହିବି, ଆଉ ଇନେ ମୋର କ୍ୱାର୍ଟର୍ ବନୁଛେ। ତ ଯେବେ ଏଇ ଲକ୍ଡାଉନ୍ ସରବା ତେବେ ମୋର କ୍ୱାର୍ଟର୍ କମ୍ପ୍ଲିଟ୍ ହେବା, ଉପରେ ସବୁ ହେଇଛେ, ଉପରେ ଖାଲି ସ୍ଲାବ୍ ପକବାର ବାକି ଅଛେ। ତ ଆଜ୍ଞା ମାନେ ମୋର ସଙ୍ଗ କିରଣ ଅଛେ, ସୂରଜ ଅଛେ, ତ ଆପଣମାନଙ୍କେ ମୁଇଁ ମୁଇଁ କେନ୍ ସ୍କୁଲ୍ନେ ପଢ଼ୁଥିଲି ସେଟା ଆପଣମାନଙ୍କେ ଏବେ ଦେଖେଇ ନେବି। ତ ଏ ଭିଡ଼ିଓରେ ଲାଷ୍ଟ ତକ୍ ରୁହନ୍, ଏନ୍ଜୟ କରନ୍। ତ ଆଜ୍ଞା ମାନେ ଏବେ ଆମେ ଯାଉଛୁ, ମୁଇଁ କେନ୍ନେ ପଢ଼ୁଥିଲି ଯେ ସେ ସ୍କୁଲ୍ ଆପଣମାନଙ୍କେ ଦେଖାବି, ତ ଚାଲ ଜିମା। ତ ଆଜ୍ଞା ମାନେ ଇଟା ହେଲା ମୋର ସ୍କୁଲ୍ର ଗେଟ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କେ ଭିତରେ ନେଇକିନା ଦେଖାସି। ତ ଆଜ୍ଞା ମାନେ ମୁଇଁ ଯେନ୍ ସ୍କୁଲ୍ ଥି ପଢ଼ୁଥିଲି ଇଟା ହେଲା ସେ ସ୍କୁଲ୍, ମୁଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଥି ପଢ଼ିଛେଁ, ସେଥିର୍ଲାଗି ଇଂଲିଶ ଟିକେ ମୋର ୱିକ୍ ଅଛେ। ତ ଆପଣମାନଙ୍କେ ମୋର ସ୍କୁଲ୍ ବି ଦେଖେଇଦେଲି, ସେନେ କେତେଟା ଲୋକ ଖେଲୁଛନ୍। ତ ଆପଣମାନଙ୍କେ ଏବେ ମୁଇଁ ମୋର ଘର ନେସି। ତ ଆଜ୍ଞା ମାନେ ଦେଖିପାରୁଥିବେ ଏଇଟା ହେଲା ଆମର ଗାଁର ବସ୍ତି, ତ ଆଜ୍ଞା ମାନେ ଫେର୍ ଥରେ ଆମେ ଆସିଯାଇଛୁ ଆମର ଘର। ତ ଆପଣମାନଙ୍କେ ସେ ଉପରେ ଛତ୍ ଉପରେ ନେଇକିନା ଦେଖାବି, ଉପରେ କାଣା ଅଛେ ଓ କାଣା ନେଇ ଯେ, ତ ଚାଲନ୍ ଦେଖମା। ତ ଆଜ୍ଞା ମାନେ ଇଟା ଦେଖିପାରୁଥିବେ ଇଟା ହେଲା ମୋର ବାପାର କ୍ୱାର୍ଟର୍, ଇନେ ଅଛେ କେତେଟା ପଙ୍ଗା ମାନେ, ଇଟା ଯେନ୍ଟା ମେଲୋଡ଼ି ପ୍ରୋଗ୍ରାମ୍ ଥି ଲାଗ୍ସି, ଆଉ ଇନେ ଗୋଟେ ପୁରାନା ଟିଭି ଅଛେ, ଇନେ ଫ୍ୟାନ୍ ଅଛେ। ତ ଚାଲନ୍ ଉପରେ ଯିମା, ଉପରେ ଯିବା ଲାଗି ସିଡ଼ି ଗୋଟେ ଅଛେ, ଆଉ ଉପରେ ନା ଆଜ୍ଞା ଗଲେ ଅଛେ ପଟୁ, ଯେନ୍ଟାକି ଆପଣମାନେ କାଣା କହେସନ୍ ଯେ ମୁଇଁ ତ ନେଇ ଜାନେ। ତାର୍ପରେ ଇନେ ଗୋଟେ ଗେଟ୍ ଅଛି, ଗେଟ୍ ଆପଣମାନେ ଦେଖିପାରୁଛି, ଇଟା ମୁଇଁ ଖୋଲ୍ସି, ଆଉ ଇ ଉପରେ ନେ ଅଛେ, ଉପରେ ଜାଲ୍ ବି ଗୋଟେ ପଡ଼ିଛେ। ତ ଆଜ୍ଞା ମାନେ ଇଟା ଉପର ଛତ୍, ଆର୍ ତଲର୍ନୁ କେନ୍ତା ଦିଶୁଛେ ଦେଖନ୍,
তো আজ্ঞা মানে আপন মানকে আশা করছে এই ভিডিও আপন মানকে বহুত ভাল লাগিতিবা আউ কেন কেন টপিক উপরে ভিডিও বানাবি যে সেটা টিকে টিকে মোকে কমেন্ট করি কিনা কহবে আউ ভিডিও কেনতা লাগলা সেটা বি কমেন্ট করি না কহবে তো আজ্ঞা মানে ভেট হামা নেক্সট ভিডিওরে তেবে তক টিল দেন গুড বাই সাবস্ক্রাইব করি কিনা জিবে।